ଟପାଇବର ଶେଷ ଖବର କମିଛି ପାଣି ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ପାଞ୍ଚ ଦିନ ହେବ ପାଣି ଘେରରେ ଭୋକ ଉପାସରେ ଅଛନ୍ତି ଲୋକେ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଏହା ହେଉଛି ଚିତ୍ର ଏବେ ବି ବହୁ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଔରଙ୍ଗାବାଦ ପଞ୍ଚାୟତ ରାସ୍ତା ଉପରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି ଔରଙ୍ଗାବାଦ ପଞ୍ଚାୟତର ରଥରାଙ୍ଗ କଣ୍ଠପୋଲ ଉଦୁକୁଲା ତଳରମ୍ଫା ସୁନାମୁଇ ଗାଁର ହଜାର ହଜାର ଲୋକ ଗୁରୁବାରଠୁ ପାଣି ଘେରରେ ଭୋକ ସହି ହେଉନଥିବାରୁ ବାଧ୍ୟ ବାଧକତାରେ ଅଣ୍ଟାଏ ପାଣିରେ ବରିକୁ ଆସି ଚୁଡ଼ା ଚିନି ବିସ୍କୁଟ ନେଇ ଘରକୁ ଫେରିଛନ୍ତି ଲୋକେ ବନ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା ବରୀ ବ୍ଲକର ଔରଙ୍ଗାବାଦ ଗ୍ରାମ ପଞ୍ଚାୟତ ବିଶେଷ କରି ଆପଣ ଦେଖିବେ ଚାରିଦିନ ପରେ ମଧ୍ୟ ଔରଙ୍ଗାବାଦ ଗ୍ରାମ ପଞ୍ଚାୟତରେ ପାଣି ଏବେ ବି ଆପଣ ଦେଖିବେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ବି ଜମି ରହିଛି ଇଏ ହେଉଛି ଗୋଟେ ଗାଁକୁ ଯିବା ପାଇଁ ରାସ୍ତା ଯାହାକି ଆପଣଙ୍କର ଔରଙ୍ଗାବାଦ ଯୋଉ ଗ୍ରାମ ପଞ୍ଚାୟତ ରହିଛି ଗୋଟେ ଗାଁକୁ ଯିବା ପାଇଁ ରାସ୍ତା ରାସ୍ତାକୁ ଆମେ ଗାଁକୁ ଯିବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ଯେହେତୁ ପାଣି ବର୍ତ୍ତମାନ ଅଣ୍ଟାଏ ଅଛି ଇଏ ହେଉଛି ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତାର ଦୃଶ୍ୟ ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ପାଣି ଯେହେତୁ ଗାଁକୁ ଯିବା ପାଇଁ ରାସ୍ତାରେ ଯଦି ଏବେ ଅଣ୍ଟାଏ ପାଣି ବର୍ତ୍ତମାନ ସୁଅ ଛୁଟୁଛି ଲୋକମାନେ ଯେଉଁମାନେ ଅଛନ୍ତି ଘର ଭିତରେ ତାଙ୍କର ତଳ ଫ୍ଲୋର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବୁଡ଼ି ଯାଇଛି ଉପର ଫ୍ଲୋରରେ ସେମାନେ ବର୍ତ୍ତମାନ ରହୁଛନ୍ତି ମୋ କ୍ୟାମେରା ପର୍ସନ ଦୃଶ୍ୟ ଦେଖାଉଛନ୍ତି ଇଏ ହେଉଛି ଔରଙ୍ଗାବାଦ ଗ୍ରାମ ପଞ୍ଚାୟତ ଯାହାକି ବରୀ ବ୍ଲକର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କେତେ ଦିନ ହେଲାଣି ପାଣି ଘେରରେ ଆପଣମାନେ ଅଛନ୍ତି ଚାରିଦିନ ହେଇଗଲା ପୁରା ପାଣିରେ ବୁଡ଼ିକି ଅଛୁ ପାଞ୍ଚ ଦିନ ଆଜି ହେଇଗଲା ପୁରା ପାଣିରେ ଆମେ ବୁଡ଼ିକି ଅଛୁ ଗୋରୁ ଗାଈ ବି ବହୁତ ହଇରାଣ ହଉଛନ୍ତି ଆମେ ଯାଉଛୁ ଦୋକାନକୁ ପିଲା ଛୁଆ ଘର କରିକି ଆଜ୍ଞା ଦୋକାନକୁ ଯାଉଛି କିଛି ସଉଦା ପତ୍ର ଆଣିଲେ ପିଲା ଛୁଆ ଚଳିବେ ଆଉ ସେଇ ଉଦ୍ଦେଶ୍ୟରେ ମୁଁ ଯାଉଛି ବର୍ଷା ଗୁରୁବାର ରାତିରୁ ପାଣି ପଶିଲାଣି ଆଜି ମଙ୍ଗଳବାର କିଛି ଖାଇବା ପିଇବା କଣ ହଉଛି ଆପଣଙ୍କର ଘରେ ଆଉ ପାଞ୍ଚ ଦିନ ହେଲା ଘରେ ଆଉ କଣ ଅଛି ଯାହା ଆମେ ନେଇଥିଲୁ ସବୁ ସରିଗଲାଣି ଆଉ କଣ କରିବୁ ଏବେ ଟିକେ ପାଣି କମିଛି କି ଆପଣ ଭାବୁଛନ୍ତି ଧୀରେ ଧୀରେ ସାର୍ କମୁଛି ଆଉ ପାଞ୍ଚ ଦିନ ହେଲା ବହୁତ କଷ୍ଟ ରହିଲୁ ଆମେ ଉପରେ ରହିଛୁ ପାଲ ଫାଲ କିଛି ନାହିଁ ଘର ଭାଙ୍ଗି ଯାଇଛି କଣ କରିବୁ ବହୁତ ଅସୁବିଧା ସମ୍ମୁଖୀନ ହଉଛି ଦେଖିପାରିବେ ବର୍ତ୍ତମାନ ଗାଁ ଦାଣ୍ଡରେ ବର୍ତ୍ତମାନ ଅଣ୍ଟାଏ ପାଣି ଇଏ ହେଉଛି ବରୀ ବ୍ଲକର ଔରଙ୍ଗାବାଦ ପଞ୍ଚାୟତ ଯୋଉଠିକି ଦୃଶ୍ୟ ଦେଖିପାରୁଛନ୍ତି ଘର ବାହାରେ ପାଣି ଘର ଭିତରେ ମଧ୍ୟ ପାଣି ଅଛି କେତେ ଲୋକ ବର୍ତ୍ତମାନ ପାଣି ଘେର ଅଛନ୍ତି ଗାଁ 200-300 ଗାଁ ଅଛି ଘର ଦ୍ଵାରା ସବୁ ପାଣି ତ ବୁଡ଼ି ବାଡ଼ି ଯାଇଛି ଆଉ କିଛି ସରକାରୀ ସହାୟତା ପହଞ୍ଚିଲାଣି ନା ଆଜ୍ଞା କିଛି ପହଞ୍ଚି ନାହିଁ ଭାବୁଛୁ କିଛି ପହଞ୍ଚିବ ବୋଲି ଗୋରୁ ଗାଈ ବି ଭାରି ହଇରାଣ ଆଜ୍ଞା ବର୍ଷା ହେଇ ବର୍ଷାରେ ଆଜ୍ଞା ପାଲ ପଡି ପାଲ ଫାଲ ଖଣ୍ଡେ ନାହିଁ କେମିତି ଗୋରୁ ଗାଈ ଚଢିକି ମୁଁ କଣ କରିବି ଗଛରୁ ପତ୍ର ପତ୍ର କାଟିକି ସବୁ କହୁଛୁ ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୋଇପାରୁଛନ୍ତି ବର୍ତ୍ତମାନ ଅଧିକ ଦାଉ ସାଧୁଛି ଗୋଟେ ପଟେ ବନ୍ୟା ଦାଉ ସାଧୁଥିବା ବେଳେ ଆଜି ପୁଣି ଥରେ ବର୍ଷା ବର୍ତ୍ତମାନ ଚାଲିଛି ସକାଳ 10:00 ବର୍ତ୍ତମାନ ବର୍ଷା ଝିପଚିପ ବର୍ଷା ହେଉଛି ଯେଉଁଥିପାଇଁ ଆପଣ ଦେଖିବେ ଯୋଉ ଉପର ମୁଣ୍ଡକୁ ଯାଇଥିଲେ ଲୋକମାନେ ଆଶ୍ରୟ ନେବା ପାଇଁ ସେଇ ଉପର ମୁଣ୍ଡରେ ଗୃହପାଳିତ ପଶୁମାନେ ମଧ୍ୟ ସେଇ ମଣିଷ ସହିତ ନିଜେ ରହୁଥିଲେ ତ ଏଭଳି ଅବସ୍ଥା ଯଦି ବର୍ଷା ଅଧିକ ହେବାରୁ ଯଦି ଅଧିକ ହୁଏ ତେବେ ନିଶ୍ଚିତ ଭାବେ ପରିସ୍ଥିତି ଆହୁରି ସଙ୍ଗୀନ ହେବ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ ନ୍ୟୁଜ୍ 18 ଓଡ଼ିଆ ଆପଣ ଦେଖୁଥିଲେ ଯାଜପୁର ବରୀର ଦୃଶ୍ୟ ଯେଉଁଭଳି ଭାବରେ ବନ୍ୟା ବର୍ତ୍ତମାନ ଘାଇଲା କରିଛି ପୁରା ରାଜ୍ୟର ଅଧିକାଂଶ ଅଞ୍ଚଳକୁ ଏବଂ ବରୀରେ ଆପଣ ଦେଖୁଥିଲେ ଆମ ପ୍ରତିନିଧି ଯେଉଁଭଳି ଭାବରେ ନିଜେ ଅଣ୍ଟାଏ ପାଣିରେ ପଶିଛନ୍ତି ଏବଂ ଖବର ଆଣୁଛନ୍ତି ସେଠାକାର ଚିତ୍ର ଦେଖାଉଛନ୍ତି ଏବଂ ଦୁର୍ଦ୍ଦଶା କମି ନାହିଁ 4-5 ଦିନ ଭିତରେ ବିତିଗଲାଣି ଲୋକମାନେ ଅଣ୍ଟାଏ ପାଖାପାଖି ପାଣିରେ ଯିବା ଆସିବା କରୁଛନ୍ତି ଏବଂ ଅନେକ କଷ୍ଟ ଭିତରେ ଲୋକମାନେ ରହିଛନ୍ତି ଏବଂ ପ୍ରକୃତିର ଏକ ରୂପ ଆଗରେ କୋଠି ନା କୋଠି ଲୋକମାନେ ହଇରାଣ ହେଉଛନ୍ତି ହନ୍ତସନ୍ତ ହେଉଛନ୍ତି ଆପଣ ଦେଖୁଛନ୍ତି ବନ୍ୟାର ଦୁର୍ଦ୍ଦଶା ଏବଂ ଯାଜପୁର ଜିଲ୍ଲା ବିଶେଷ ଭାବରେ ଚଳିତ ବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ସବୁ ଜିଲ୍ଲା ତୁଳନାରେ।